ଆପଣ ଏବେ 10ରୁ 12,000 ଟଙ୍କା ଭିତରେ କିଣିପାରିବେ ଏକ ଲାପଟପ୍। ଏବେ ଫ୍ଲିପକାର୍ଟରେ ଚାଲୁଛି ଜବରଦସ୍ତ ଅଫର। ତେବେ କେମିତି ମଧ୍ୟ କିଣିପାରିବେ, ଏହା ଛଡ଼ା କେଉଁ କମ୍ପାନୀ ଆପଣଙ୍କୁ ଦେଉଛି 10ରୁ 12,000 ଟଙ୍କାରେ ଲାପଟପ୍, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫ୍ଲିପକାର୍ଟରେ ଆସିଗଲା 15 ଉପଲକ୍ଷେ ଅଫର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଫ୍ଲିପକାର୍ଟ ଓପନ୍ କରନ୍ତୁ, ଆଉ ଦେଖିବେ ଏଥିରେ ଆପଣଙ୍କ ଏକ ସେଲ୍ ଚାଲିଛି, ଫ୍ଲାଗସିପ୍ ସେଲ୍। ଏଥିରେ ସମସ୍ତ ପ୍ରକାର ଜିନିଷ ବଢ଼ିଆ ଅଫର୍ ମଧ୍ୟ ମିଳୁଛି। କିନ୍ତୁ ଯଦି ଆପଣ ଲାପଟପ୍ କଥା କହିବା, ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ, ଏମିତିକି ଡାଇରେକ୍ଟ ଆପଣ ଚାହିଁଲେ ଲାପଟପ୍ ମଧ୍ୟ ସର୍ଚ୍ଚ କରିବେ। ଏବେ ଦେଖନ୍ତୁ ଆପଣଙ୍କୁ ବହୁତ ପ୍ରାଇସ୍ର ରେଟ୍ ଆସୁଛି, କିନ୍ତୁ ଆପଣ ସର୍ଟରେ କ୍ଲିକ୍ କରିକି ଲୋ ଟୁ ହାଇରେ ମଧ୍ୟ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ପ୍ରାଇମ୍ ବୁକ୍ର ଲାପଟପ୍ ଆପଣଙ୍କୁ ମିଳୁଛି 10,990 ଟଙ୍କାରେ। ଏହା ଛଡ଼ା HP ଲାପଟପ୍ ମଧ୍ୟ ଆପଣଙ୍କୁ 11-12 ହଜାର ମିଳିଯିବ, ଯାହା ଦେଖିବା। ଦେଖନ୍ତୁ ଏଥିରେ ମଧ୍ୟ ଆପଣ 30 ଦିନରେ 1,000 ପ୍ଲସ୍ ଲୋକ ମଧ୍ୟ ଏହାକୁ ଅର୍ଡ଼ର କରିସାରିଛନ୍ତି, ଯାହାକି ଦେଖନ୍ତୁ ଇଏ ରହିଛି ଏକ ପ୍ରାଇମ୍ ବ୍ରୋକ୍ର ଲାପଟପ୍ 10,990। ସେହିପରି ଯଦି ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ HP କ୍ରୋମ୍ ବ୍ରୋକ୍ 2024 ମଡ଼େଲ ମଧ୍ୟ ଆପଣଙ୍କୁ ମିଳୁଛି 12,990, ମାନେ ଧରିନିଅନ୍ତୁ 13,000 ଟଙ୍କା ପାଖାପାଖିରେ ଇଏ ଲାପଟପ୍ ମଧ୍ୟ ବଢ଼ିଆ ଜବରଦସ୍ତ ରହିଛି। 30 ଦିନରେ ଦେଖନ୍ତୁ 1,000 ଲୋକ ମଧ୍ୟ ଏହାକୁ କିଣିସାରିଛନ୍ତି। ତେବେ ଏଥିରେ ଆପଣଙ୍କୁ 4GB ରାମ୍ର 32GB ଷ୍ଟୋରେଜ୍ ମଧ୍ୟ ମିଳୁଛି, ଯାହାକି ମେଡ଼ିଆ ଟେକ୍ର MT8183 ମଧ୍ୟ ପ୍ରୋସେସର୍ ମଧ୍ୟ ଏଥିରେ ବି ମଧ୍ୟ ଆସୁଛି। ତେବେ ଆପଣ ଯଦି ଏହି ଲାପଟପ୍କୁ କିଣିବା ପାଇଁ ଚାହିଁବେ, ତେବେ କମ୍ ପଇସାରେ ଏହାକୁ ମଧ୍ୟ କିଣିପାରିବେ କ୍ରୋମ୍ ବୁକ୍ ସହିତ। ଏହାଛଡ଼ା ଦେଖନ୍ତୁ ଲେନୋଭର ଆଇଡ଼ିଆ ପ୍ୟାଡ଼୍ 3 କ୍ରୋମ୍ ବୁକ୍ ମଧ୍ୟ ଆପଣଙ୍କୁ 13,990 ମିଳୁଛି। ତେବେ ଆପଣମାନେ ଫ୍ଲିପକାର୍ଟରେ କିଛି ବି କିଣାକିଣି କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।